କଫି ବଗିଚାର ଶୋଭା ଭିତରେ ଆହୁରି ସୁନ୍ଦର ଦିଶୁଛି କୋରାପୁଟ। ଆକାଶ ଛୁଆଁ ଓ ଗଛଗୁଡ଼ିକର ବିଶାଳ ବକ୍ଷରେ ମାଡ଼ିଥିବା ଗୋଲମରିଚର ସବୁଜିମା ଆଉ ତାରି ଶାନ୍ତ ଶୀତଳ ଛାଇରେ ବଢ଼ୁଥିବା କଫି ମନଲୋଭା ପରିବେଶ ସୃଷ୍ଟି କରିଛି। କଫି ଗଛରେ ଫଳିଛି ନେନ୍ଥା ନେନ୍ଥା ସବୁଜ କଫି ଫଳ। ଗଛଗୁଡ଼ିକରେ ଏହି ସବୁଜ ଫଳର ସମ୍ଭାର ଚାଷୀଙ୍କ ମନରେ ଭରିଛି ଜୀବିକାର ଆଶା। ଗଛଗୁଡ଼ିକର ଯତ୍ନ ପାଇଁ ନିୟୋଜିତ ସ୍ଥାନୀୟ ଶ୍ରମିକମାନେ ପ୍ରତିଟି ଗଛକୁ ତଦାରଖ କରୁଛନ୍ତି। ମାର୍ଚ୍ଚ ଏପ୍ରିଲ ମାସରେ କଫି ଗଛଗୁଡ଼ିକରେ ଫୁଲ ଫୁଟେ। ଅକ୍ଟୋବର ନଭେମ୍ବର ବେଳକୁ ଫଳ ପକ୍ ହୁଏ। ଫୁଲଠୁ ଫଳ ପାକଳ ପାଇଁ ପ୍ରାୟ 9 ମାସ ସମୟ ଲାଗେ। ବିଗତ 5 ଦଶନ୍ଧି ହେଲା କୋରାପୁଟରେ କଫି ଚାଷ ହୋଇଆସୁଛି। ଏହାର ବିପଣନରେ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର ଓ ଟ୍ରାଇବାଲ୍ ଡେଭଲପମେଣ୍ଟ କୋଅପରେଟିଭ୍ ଅଫ୍ ଓଡ଼ିଶା ଲିମିଟେଡ୍ TDCCOL ଆରମ୍ଭ କରିଛନ୍ତି ମିଳିତ ପ୍ରୟାସ। ଏଠାରେ ଏକ କଫି ବୋର୍ଡ ପ୍ରତିଷ୍ଠା ସହିତ ଗଢ଼ାଯାଇଛି କଫି ଡେଭଲପମେଣ୍ଟ ଟ୍ରଷ୍ଟ। ସୁନ୍ଦର ପ୍ରାକୃତିକ ପରିବେଶ ଓ ଜୈବିକ ପଦ୍ଧତିରେ ଅତୁଳନୀୟ ମହକ ଆଉ ଗୁଣରେ ଭରା ଆରବିକ୍ ପ୍ରଜାତିର କଫି ଏଠାରେ ଉତ୍ପାଦନ ହେଉଥିବାରୁ ବଜାରରେ କୋରାପୁଟର କଫିର ଚାହିଦା ବଢ଼ିଥିବା କହିଛନ୍ତି କଫି ବୋର୍ଡର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ଉପେନ୍ଦ୍ର କୁମାର ଶାହା। ଶାହା କହିଛନ୍ତି ଆଦିବାସୀ କଫି ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ପ୍ରଦାନ ପାଇଁ ଏବେ ନୂଆ ସୁଯୋଗ ସୃଷ୍ଟି ହୋଇଛି। ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି ଦେ ଆର୍ ଅଲ୍ସୋ ଡୁଇଙ୍ଗ କଫି ସିନ୍ସ ଲଙ୍ଗ ମୋର ଦେନ୍ 30-40 ଇୟର୍ସ। ଇଭେନ୍ ପ୍ରାଇଭେଟ୍ ଗ୍ରୋୱର୍ସ ଆର୍ ଦେର୍ ହୁ ଆର୍ ମୋର ଦେନ୍ 50 ଇୟର୍ସ। ସେମାନେ କରୁଥିଲେ ହେଇ କ'ଣ ଥିଲା କି ୱି ଡିଣ୍ଟ ଗେଟ୍ ଦ୍ୟାଟ୍ ମଚ୍ ରିକଗ୍ନିସନ୍। ତାର ମୁଖ୍ୟ କାରଣ ହେଲା ୱି ୱାର୍ ସେଲିଂ ଅୱର୍ ପ୍ରଡ଼କ୍ଟସ୍ ଟୁ ଆଉଟସାଇଡ଼। ଏବେ କ'ଣ ହେଲା, ଗଭର୍ଣ୍ଣମେଣ୍ଟ କେମ୍ ଫରୱାର୍ଡ଼ ୱିଥ୍ ଦି ଇନିସିଏଟିଭ୍ ଅଫ୍ TDCC। ଇଭେନ୍ ସମ୍ ପ୍ରାଇଭେଟ୍ ଗ୍ରୋୱର୍ସ ଅଲ୍ସୋ କେମ୍ ଫରୱାର୍ଡ଼, କଫି ବୋର୍ଡ ଅଫ୍ ଇଣ୍ଡିଆ ଅଲ୍ସୋ କେମ୍ ଫରୱାର୍ଡ଼। କୋରାପୁଟ କଫିର ମହକକୁ ଖାଉଟିଙ୍କ ନିକଟରେ ପହଞ୍ଚାଇବା ପାଇଁ କୋରାପୁଟ କଫି ନାଁରେ ଏହାର ବ୍ରାଣ୍ଡିଂ କରାଯାଉଛି। କୋରାପୁଟଠାରେ ସ୍ଥାପିତ ହୋଇଛି ରାଜ୍ୟର ପ୍ରଥମ କଫି ପ୍ରକ୍ରିୟାକରଣ କେନ୍ଦ୍ର। ଭୁବନେଶ୍ୱର ବିମାନବନ୍ଦରଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ କଫି ବିକ୍ରି ପାଇଁ ଖୋଲାଯାଇଛି 8ଟି ଆଉଟଲେଟ୍। ଖୁବ୍ ଶୀଘ୍ର ସୁନାବେଡ଼ାରେ ଏକ କ୍ୟୁରିଂ ୟୁନିଟ୍ ସ୍ଥାପନ କରାଯିବ। ଆଗରୁ କୋରାପୁଟର କଫି ଚାଷୀମାନେ 200 ଟଙ୍କା ମୂଲ୍ୟରେ କଞ୍ଚା ମଞ୍ଜି ବିକ୍ରି କରୁଥିଲେ। ଗତବର୍ଷ TDCCOL ପକ୍ଷରୁ 193 ଚାଷୀଙ୍କଠାରୁ 29 metric tons କଫି ବିନ୍ 230 ଟଙ୍କା ଦରରେ କିଣାଯାଇଥିଲା। ଏହାକୁ ଟାଟା କମ୍ପାନୀ ବିଶ୍ଳେଷଣ କରି ଉଚ୍ଚ ଗୁଣମାନର ଜାଣିବା ପରେ ଚଳିତ ବର୍ଷ 700 ଚାଷୀଙ୍କଠାରୁ 100 metric tons କଫି କିଣାଯିବାର ଲକ୍ଷ୍ୟ ରହିଥିବା କହିଛନ୍ତି ଜିଲ୍ଲା ବିପଣନ ଅଧିକାରୀ ଆଶୁତୋଷ ନନ୍ଦ। ସେ କହିଛନ୍ତି ଯେ ଟାଟା ଭଳି ଏକ ବହୁରାଷ୍ଟ୍ରୀୟ କମ୍ପାନୀ କୋରାପୁଟ କଫିର ସ୍ୱାଦକୁ ସାରା ବିଶ୍ୱରେ ପହଞ୍ଚାଇବ। ଟାଟା କମ୍ପାନୀ ଆଜି ଆମର ଯେଉଁ କଫିଟା ସେ ଆନାଲିସିସ୍ ସେମାନେ କଲେ, ଆଉ ସେମାନେ କରିବା ପରେ ଏଇଥିରେ ହାଇ କ୍ୱାଲିଟି କଫି ଯେଉଁ ମାନେ ରହିବା କଥା, ଯେଉଁ କଫିର ଗୁଣ ସେ ବହୁତ ଅଛି, ସେଥିପାଇଁ ସେମାନେ ଆଜି ଆଗେଇ ଆସିଛନ୍ତି। ଆମେ ଏଇ ବର୍ଷ ପ୍ଲାନ୍ କରିଛୁ କି ଆମେ 100 metric tons କଫି ପ୍ରକ୍ୟୁରମେଣ୍ଟ କରିବୁ। ଆରାଉଣ୍ଡ 600-700 ଟ୍ରାଇବାଲ୍ ପିପୁଲ୍ମାନଙ୍କୁ ଆମେ ଟଚ୍ କରିବୁ। ପାହାଡ଼ିଆ ଅଞ୍ଚଳରୁ ଆନ୍ତର୍ଜାତିକ ବଜାରରେ ନିଜର ପରିଚୟ ସୃଷ୍ଟି କରିପାରିଛି ଏବେ କୋରାପୁଟର କଫି। ନିଜର ଶୁଦ୍ଧତା ବଜାୟ ରଖିବା ସହ ଏବେ ଶହଶହ ଚାଷୀଙ୍କୁ କଫି ଚାଷ ପାଇଁ ଆକର୍ଷଣ କରିଛି ଏହି କଫି। ଜୟପୁର କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।